ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର। ମୁଁ ମୋର ରାଜେନ୍ଦ୍ର ଟ୍ୟୁଟୋରିଆଲ ଜିକେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆମେ ମୋ ଭିଡ଼ିଓରେ କିଛି ପୂର୍ବରୁ ପ୍ରଥମ ବିଷୟରେ କିଛି ବିଷୟ ଜାଣିଥିଲୁ। ପ୍ରଥମ ବିଷୟଟା କେବେଠୁ କେବେ ହୋଇଥିଲା ତା ବିଷୟରେ ମଧ୍ୟ ଆମେ ଜାଣିଥିଲୁ। ତାପରେ ଆଜି ଆମେ ଜାଣିବା ପ୍ରଥମ ବିଶ୍ୱଯୁଦ୍ଧ ପରେ ଆଜି ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ କିଛି ବିଶେଷ ଆଲୋଚନା କରିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେଉଁ କାରଣରୁ ହୋଇଥିଲା ଏବଂ ଏହାର ଫଳାଫଳ ମଧ୍ୟ କ'ଣ ହେଲା ତା ବିଷୟରେ ମୁଁ କିଛି ଆଲୋଚନା କରିବି। ଚାଲନ୍ତୁ ଡେରି ନକରି ଆମେ ବିଷୟଟିକୁ ଆରମ୍ଭ କରିବା। ସେମାନେ ଦେଖନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ, କିନ୍ତୁ ମୋ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ ମଧ୍ୟ କିମ୍ବା ଲାଇକ୍ ମଧ୍ୟ କରୁନାହାନ୍ତି। ଆପଣ ଯଦି ମୋ ଚ୍ୟାନେଲ ଯଦି ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ତାହେଲେ ନିହାତି ଭାବେ ସାଙ୍ଗମାନଙ୍କ ପାଖରୁ ସେମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓ ବନେଇବା ଦ୍ୱିତୀୟ ବିଷୟରେ ଏହା ମୁଖ୍ୟତଃ ସ୍କୁଲ ପିଲାଙ୍କ ପାଇଁ ଆସିବା ସହିତ କମ୍ପିଟେଟିଭ୍ ପିଲା ଯେପରିକି ବିଏଡ଼୍, ସିଟି ଏ ରିଲେଟେଡ୍ ପିଲାମାନଙ୍କ ମଧ୍ୟ ନିହାତି ଉପକୃତ ପାଇପାରିବେ। ତେଣୁ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ମୁଁ ଆଜି ଯେଉଁ ଭିଡ଼ିଓଟିକୁ ବହୁତ ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ଦେଖନ୍ତୁ, ମୁଁ ମୋ ଖାତାରେ ନୋଟ୍ ବନେଇ ଦେଇଛି, ତାବେଳେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଉଛି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଲି ବିଶେଷ ସୂଚନା ଅନୁସାରେ ସେପ୍ଟେମ୍ବର 1, 1939ରୁ ଅଗଷ୍ଟ 14, 1945 ମସିହା ପର୍ଯ୍ୟନ୍ତ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ଦେଖନ୍ତୁ, 1939 ଆମର ପ୍ରଥମ ବିଶ୍ୱଯୁଦ୍ଧ ସରିଥିଲା କେବେ? ପ୍ରଥମ ବିଶ୍ୱଯୁଦ୍ଧ ଆମର ସରିଥିଲା କେବେ ନା ଆମର ପ୍ରଥମ ବିଶ୍ୱଯୁଦ୍ଧ ସରିଥିଲା 1919। ଆଉ ପ୍ରଥମ ବିଶ୍ୱଯୁଦ୍ଧ 1919। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ କେତେ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର ଆରମ୍ଭ ହେଲା କେବେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର ଆରମ୍ଭ ହେଲା କେତେ? 1939, ମାନେ କେତେ? ଦୀର୍ଘ 20 ବର୍ଷ। ଆପଣ ଯଦି ଭିଡ଼ିଓ ଦେଖିଥିବେ, ଦୀର୍ଘ 20 ବର୍ଷ ପରେ କ'ଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। କିନ୍ତୁ ଆମର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁଟା ଆମର ଆରମ୍ଭ ହେଲା, ନିହାତି ଭାବେ କେଉଁ କାରଣ? ମୁଖ୍ୟତଃ ବିଭିନ୍ନ ପ୍ରକାର କାରଣ ଥିବ। ସେଇଭଳି ଆମ ଯୁଦ୍ଧ ସୃଷ୍ଟି ହେବ ନା। ଯେପରି ଆମର ସେ ପ୍ରଥମ ବିଶ୍ୱଯୁଦ୍ଧ ଅଷ୍ଟ୍ରିଆର ରାଜକୁମାରକୁ ହତ୍ୟା କରାଯାଇଥିବାରୁ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କଲା। ସର୍ବିଆ ଯେ ମିତ୍ର ଶକ୍ତି ଥିଲେ, ସେମାନେ ଅଷ୍ଟ୍ରିଆ ଉପରେ ଆକ୍ରମଣ କଲେ। ଏଇଭଳି ପ୍ରଥମ ବିଶ୍ୱଯୁଦ୍ଧ ଆମର ହୋଇଥିଲା। ପ୍ରଥମ ହୋଇଥିଲା କି ହୋଇନଥିଲା? ସେହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ସେହିପରି ଅନେକ ଗୁଡ଼ିଏ କାରଣ ରହିଛି। ଦେଖନ୍ତୁ, ମୁଁ ଏଠି ପଏଣ୍ଟ ଆଉଟ୍ କରିଦେଇଛି। ଦେଖନ୍ତୁ, ଯୁଦ୍ଧର କାରଣ ଗୁଡ଼ିକ ମୁଁ ଲେଖିଦେଇଛି। ତାପରେ ଆମେ ବିସ୍ତୃତ ଭାବେ ବର୍ଣ୍ଣନା କରିବା। ଆଗେ ଆମେ ଜାଣିଯିବା ପ୍ରଥମ କ'ଣ ଥିଲା? ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ତ୍ରୁଟି, ଭର୍ସାଇ ସନ୍ଧିର କଠୋରତା, ଜାତିସଂଘର ବିଫଳତା, ଫାସିବାଦୀ ଶକ୍ତିମାନଙ୍କ ଉତ୍ଥାନ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କ ନିଷ୍କ୍ରିୟତା, ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ, ସାମରିକ ମେଣ୍ଟ ଗଠନ। ଏଇ ଯେଉଁ ପଏଣ୍ଟ ଆଉଟ୍ ଯେଉଁ ଦେଲି ମୁଁ ଏଇଠି କରିଦେଇଛି, ଦେଖିବେ ସାଙ୍ଗମାନେ, ଏଇ ଯେଉଁ ପଏଣ୍ଟ ଆଉଟ୍ ଯେଉଁ ହେଇଛି, ଆପଣ କ'ଣ ଏଇସବୁ କାରଣ ଯୋଗୁଁ ଯୁଦ୍ଧର କାରଣ ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ କ'ଣ କହିଲା? ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି କ'ଣ ହେଲା? ପ୍ୟାରିସ୍ ଯେଉଁ ଶାନ୍ତି ସମ୍ମିଳନୀ ଅଛି, ତାର କ'ଣ ତ୍ରୁଟି ହେଲା? ତ୍ରୁଟି ମାନେ କ'ଣ? ଏ ଯେଉଁଟା ଶାନ୍ତି ସମ୍ମିଳନୀ ଆମେ ଯେଉଁ ସୃଷ୍ଟି ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ, ମାନେ କ'ଣ? ଯେଉଁମାନେ ପରାଜିତ ହୋଇଥିବେ ସେମାନଙ୍କ ମଧ୍ୟରେ କ'ଣ ଅତ୍ୟାଚାର କରାଯିବ ନାହିଁ ଏବଂ ସେମାନଙ୍କୁ କ'ଣ ନିର୍ଦ୍ଦିଷ୍ଟ କେତେକ ସେଟା କିଛି ପନିସମେଣ୍ଟ ତାଙ୍କୁ ଦିଆହେବ ବା କିଛି ତାଙ୍କ ରାଜ୍ୟର କିଛି ଅଂଶ ବା ଦେଶ କିଛି ଅଂଶକୁ ବିଜିତ ରାଷ୍ଟ୍ରମାନଙ୍କୁ କ'ଣ ପ୍ରଦାନ କରିବେ। ଏ ହୋଇପାରିଥାନ୍ତା, କିନ୍ତୁ ପ୍ୟାରିସ୍ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା ଏବଂ ଯୁଦ୍ଧର ପରିସ୍ଥିତି ଏଡ଼ାଇବା ପାଇଁ ଏ ପ୍ୟାରିସ୍ ଶାନ୍ତି ସମ୍ମିଳନୀର ଆୟୋଜନ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ସମ୍ମିଳନୀଟି ତାର ସକ୍ସେସଫୁଲ୍ ବା ସମାଧାନ ବାଟ ଖୋଜି ପାରିଲା ନାହିଁ, ଯାହାଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧକୁ କ'ଣ ହେଲା? ଆଗମନ ହେବାରେ ଲାଗିଲା। ପ୍ୟାରିସ୍ ଶାନ୍ତି ସମ୍ମିଳନୀ କ'ଣ ହେଲା? ତ୍ରୁଟି ଯେଉଁ ହେଲା କ'ଣ ପାଇଁ? କାରଣ ପ୍ରଥମ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ପ୍ୟାରିସ୍ କାହାର? ଫ୍ରାନ୍ସ ରାଜଧାନୀ। ଆମେ ଜାଣିଛୁ ପ୍ୟାରିସ୍ ହେଉଛି ଫ୍ରାନ୍ସ ରାଜଧାନୀ। ଏହାକୁ ତ ଜାଣିଥିବେ ନା। ଫ୍ରାନ୍ସ ରାଜଧାନୀ କ'ଣ ହେଲା? ସେଟା କ'ଣ ଆୟୋଜନ କରାଗଲା? ପ୍ରଥମ ବିଶ୍ୱଯୁଦ୍ଧ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେପରି ଦେଶ ମଧ୍ୟରେ ସମ୍ପର୍କ ଭଲ ହୋଇପାରିବ, ସେଥିପାଇଁ କ'ଣ ହେଲା? ପ୍ୟାରିସ୍ ଶାନ୍ତି ସମ୍ମିଳନୀର ଆୟୋଜନ କରାଗଲା। ଯାହାଦ୍ୱାରା କ'ଣ କଲେ ନା, ବିଜୟୀ ରାଷ୍ଟ୍ରଗୁଡ଼ିକ
ପରାଜିତ ରାଷ୍ଟ୍ରମାନଙ୍କ ଉପରେ ଅତ୍ୟଧିକ ପ୍ରେସର ପକାଇଲେ ବା କ'ଣ ସେମାନଙ୍କ ଠାରୁ ତାଙ୍କ ନିଜର ଯେଉଁ ପରାଜିତ ଯେଉଁ ରାଷ୍ଟ୍ରମାନେ ଥିଲେ ସେମାନେ କିପରି ଭାବେ ସେମାନେ କ'ଣ କଲେ ତାଙ୍କଠାରୁ ଅଧିକ ସ୍ଥାନ ଯେଉଁ ଆଣି ନେଇକି ଆସିଲେ ମାନେ ତାଙ୍କ ବହୁତ ସ୍ଥାନ ଅଧିକା କଲେ ତାଙ୍କ ପାଇଁ ଏତିକି ଟଙ୍କା ଦେବା ପାଇଁ ପଡ଼ିବ ଏହିପରି ଭାବେ କ'ଣ କଲେ ବିଜୟ ରାଷ୍ଟ୍ର ପରାଜିତ ରାଷ୍ଟ୍ର ଉପରେ ଅଧିକ କ'ଣ କଲେ ନା ପ୍ରେସର ପକାଇଲେ ବା ଅଧିକ ସର୍ତ୍ତାବଳୀ ପ୍ରଦାନ କଲେ ଯାହାଦ୍ୱାରା ସେମାନେ କ'ଣ ହେଲେ ନା ସେ ନିଜେ ଭାବିଲେ ଯେ ଦେଖନ୍ତୁ ତୁମମାନଙ୍କ ଉପରେ ଯଦି ତୁମେ କୌଣସି ଭୁଲ କାମ କରିଥିବ ତୁମ ଉପରେ ଯଦି ଜଣେ ତୁମଠାରୁ ଯିଏ ବଡ଼ ହୁଅନ୍ତୁ କିମ୍ବା ଅନ୍ୟ ଯିଏ ଶିକ୍ଷା ତୁମ ଉପରେ ଯଦି ଅଧିକ ପ୍ରେସର ପକାଇବେ ତୁମେ ତୁମ ମନରେ ଚିଡ଼ିଚିଡ଼ିଆ ମନୋଭାବ ଆସିବ ତୁମେ କହିବ ଭାଇ ମୁଁ କାହିଁକି ଭୁଲ କଲି ମୁଁ ଭୁଲ କାହିଁକି କରିବାକୁ ଯାଉଥିଲି ଏପରି କ'ଣ ମନୋଭାବ ସୃଷ୍ଟି ହେବ ଆଉ କ'ଣ ତାଙ୍କୁ ଯିଏ କହୁଥିବ ତୁମକୁ ଦେଖେ ହେଇକି ଯିଏ କହୁଥିବ ତାପରେ କ'ଣ ହେବ ତୁମେ ଟିକେ ପ୍ରେସର ଟିକେ ଆସିବ ମୁଁ କାହିଁକି ସେ ମୋତେ କହିଲା ଏଇଭଳି ଭାବେ କ'ଣ ଆସିବ ସେଇଭଳି କ'ଣ ହେଲା ନା ଯେ ପରାଜିତ ରାଷ୍ଟ୍ରରେ ତାଙ୍କର କ'ଣ ହେଲା ନା ପ୍ରତିଶୋଧ ପରାୟଣ ମାନେ ତାଙ୍କଠୁ କିଭଳି ଭାବେ ଯେତେବେଳେ ସେମାନେ କହିଲେ ତୁମେ ଏଇଟା ଦେବ ତୁମେ ଏ ଅଞ୍ଚଳ ଦେବ ଏ ସ୍ଥାନ ଦେବ ଏଇଟା କହିଲେ ସେମାନେ କ'ଣ ରାଗିଗଲେ ସେମାନେ କ'ଣ କଲେ ନିଜେ କହିଲେ ମୁଁ ଏପରି କରିବି ଯାହାଦ୍ୱାରା କ'ଣ ମୁଁ ତା'ର ପ୍ରତିଶୋଧ ନେଇପାରିବି କାହିଁକି ମୋ ଉପରେ ଦେଉଛି ମୁଁ ଆଉ ଯେପରି ତାପରେ କ'ଣ ରାଗଟା ସୁଝେଇ ପାରିଯିବ ଯାହାଦ୍ୱାରା କ'ଣ ହେଲା ନା ଯୁଦ୍ଧ ମନୋଭାବ ପରାଜିତ ରାଷ୍ଟ୍ର ପୁନର୍ବାର ସୃଷ୍ଟି ହେଲା। ତାପରେ କ'ଣ ହେଲା ଏଇସବୁ ଯେଉଁ କାର୍ଯ୍ୟ କରୁଥିଲେ ଆମର କିଏ ଥିଲା ମିତ୍ର ଶକ୍ତି କେନ୍ଦ୍ର ଶକ୍ତି ପ୍ରଥମ ବିଷୟ ଦେଲେ ମିତ୍ର ଶକ୍ତି ସପକ୍ଷ କିଏ ଥିଲା ଆମର ଥିଲା ଯୁକ୍ତରାଷ୍ଟ୍ର ଆମେରିକା ସେଇ ଦେଶକୁ ଛାଡ଼ିଦେଲା ପରେ ଆଉ ଯେଉଁ ଫ୍ରାନ୍ସ ରହିଲେ ଇଂଲଣ୍ଡ ରହିଲେ ଏ ଯେଉଁ ମୁଖ୍ୟ ଦେଶ ରହିଲେ ସେମାନେ କ'ଣ କଲେ ଏ ଯେଉଁ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ରହିଲା ଏମାନେ କ'ଣ କଲେ ଆମର ଯେଉଁ ଜର୍ମାନୀ ହେଉ କିମ୍ବା ଯେଉଁ ବିଶେଷ କରି ମୋ ସବୁ କ'ଣ ଜର୍ମାନୀ ଉପରେ ତାଙ୍କର କ'ଣ ଟିକେ ଆକ୍ରୋଶ ଭାବଟା ଅଧିକା ଥିଲା ସେ କ'ଣ କଲେ ନା ଜର୍ମାନୀକୁ କ'ଣ କଲେ ଜର୍ମାନୀ ଉପରେ ଅଧିକ ପ୍ରେସର ପକାଇଲେ ତୁମେ ଏତିକି ଦେବ ଇଏ ସବୁ କରିବ ସବୁ କ'ଣ ଜର୍ମାନୀ କ'ଣ ତା ଅଲରେଡ଼ି କ'ଣ ତା ମନରେ କ'ଣ ଆକ୍ରୋଶ ମନୋଭାବ ସୃଷ୍ଟି ହୋଇଯାଇଥିଲା। ତାପରେ ଆମର କ'ଣ ଆମର ଫ୍ରାନ୍ସ ଆଉ ଇଂଲଣ୍ଡ କ'ଣ କଲେ ଇଟାଲୀକି କହିଥିଲେ କ'ଣ ଇଟାଲୀକି ଯଦି ସେମାନେ ବିଜୟ ହେବେ ଇଟାଲୀ କ'ଣ ତାଙ୍କର କିଛି ଅଂଶ ଦେବେ ଜର୍ମାନୀ କିଛି ଅଂଶ ଦେବେ କ'ଣ କଥା ହେଲା ଇଟାଲୀ ଦେବା ପାଇଁ କହିଥିଲେ କିନ୍ତୁ ସେ ସତ୍ତ୍ୱେ ବି କ'ଣ ସେ ପାଳିଲେ ନାହିଁ ଆମର ଯେଉଁ କ'ଣ କଲା ଇଟାଲୀ ଯୋଗ ଦେଇଥିଲା ଯେଉଁ ପ୍ରଥମ ବିଷୟ ଦେଲେ ମିତ୍ର ଶକ୍ତି ସପକ୍ଷରେ ତାକୁ ବି କିଛି ମିଳିଲା ନାହିଁ ଆଉ ତା ମିତ୍ର ଶକ୍ତି ସପକ୍ଷରେ ଥିଲା କି ଜାପାନ ମଧ୍ୟ ଥିଲା ମିତ୍ର ଶକ୍ତି ସପକ୍ଷରେ ଜାପାନ ମଧ୍ୟ ଥିଲା ଜାପାନ ଓ ଇଟାଲୀ ଏ ଦୁଇ ଜଣଙ୍କୁ କିଛି ଲାଭ ମିଳିଲା ନାହିଁ ମାନେ ବିଜୟ ରାଷ୍ଟ୍ର ଏମାନେ ଏ ଦୁଇ ଜଣ ବିଜୟ ରାଷ୍ଟ୍ର କିନ୍ତୁ ଏମାନଙ୍କୁ ଯେପରି ବିଜୟ ରାଷ୍ଟ୍ର ପାଇବା କଥା ସେମାନଙ୍କୁ କିଛି ବି ମିଳିଲା ନାହିଁ ମାନେ ନାମକୁ ମାତ୍ର ସେ ମିତ୍ର ଶକ୍ତି ରହିଲେ କିନ୍ତୁ ତାଙ୍କୁ କିଛି ବିଜୟ ରାଷ୍ଟ୍ର ହେଲେ ମଧ୍ୟ ତାଙ୍କୁ କିଛି ସୁବିଧା ସୁଯୋଗ ମିଳିପାରି ନଥିଲା। ଏହିପରି କ'ଣ ହେଲା ଯେ ତାଙ୍କ ମଧ୍ୟରେ ଯେଉଁ ସୃଷ୍ଟି ହେଲା ଯେଉଁ ମନୋଭାବ ସୃଷ୍ଟି ହେଲା ଆମେ ବିଜୟ ରାଷ୍ଟ୍ର ହେଲୁ କିନ୍ତୁ ଆମକୁ କିଛି ସଫଳ ମିଳିପାରିଲା ନାହିଁ ଆମେ କିଛି ପାଇପାରିବୁ ନାହିଁ ତାଙ୍କର ବି କ'ଣ ତାଙ୍କ ଏଇ ଯେଉଁ ଫ୍ରାନ୍ସ ଆଉ ଇଂଲଣ୍ଡ ଉପରେ ଶତ୍ରୁଭାବଟା ସୃଷ୍ଟି ହେଲା ଯାହାଦ୍ୱାରା କ'ଣ ହେଲା ପ୍ୟାରିସ୍ ଯେଉଁ ଶାନ୍ତି ସମ୍ମିଳନୀ ଆୟୋଜନ କରାଯାଇଥିଲା ତାହା ସଠିକ୍ ଭାବରେ କ'ଣ ସଫଳତା ଲାଭ କରିପାରିଲା ନାହିଁ। ପରବର୍ତ୍ତୀ କ'ଣ ହେଲା ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ଆମର ସେକେଣ୍ଡ ପଏଣ୍ଟ ଆମର ଦେଇଛି ଭର୍ସାଇ ସନ୍ଧିର କଠୋରତା ଭର୍ସାଇ ସନ୍ଧି ଯେଉଁଟା ଆମର ହେଇଥିଲା ଜୁନ୍ 28 ଭର୍ସାଇ ସନ୍ଧି ଆମେ ଲେଖିଦେଉ ସାଙ୍ଗମାନେ ଜୁନ୍ 28, 1919 ମନେ ରଖିବେ ଏଇ ଯେଉଁ ଜୁନ୍ 28, 1919 କ'ଣ ହେଇଥିଲା ନା ଭର୍ସାଇ ସନ୍ଧି କ'ଣ ହେଲା ଆମେ ଏଇଠି ଲେଖିଦେଉଛି ଭର୍ସାଇ ସନ୍ଧି ଲେଖିବା ପାଇଁ ଲେଖିଛି କ'ଣ ଜୁନ୍ 28, 1919 ଭର୍ସାଇ ନାମ ସ୍ଥାନ କ'ଣ ହେଲା ନା ଶାନ୍ତି ପ୍ରତିଷ୍ଠା ପାଇଁ କ'ଣ ଭର୍ସାଇ ସନ୍ଧି ହୋଇଥିଲେ କାରଣ ଜର୍ମାନୀ ସହିତ ମିତ୍ର ଶକ୍ତିମାନେ କରିଥିଲେ କ'ଣ ହେଲା ଆମର କ'ଣ ଭର୍ସାଇ ସନ୍ଧିରେ ଆମେ ଶାନ୍ତି ପ୍ରତିଷ୍ଠା କରିବା ଆମମାନଙ୍କ ମଧ୍ୟରେ କ'ଣ ଯୁଦ୍ଧର ଆଉ ଆଗମନ ସୃଷ୍ଟି ହୋଇପାରିବ ନାହିଁ ଏଇ ସନ୍ଧ୍ୟା କ'ଣ ହେଲା ଭର୍ସାଇ ସନ୍ଧିରେ ଆମର ହୋଇଥିଲା କ'ଣ ଇଏ କ'ଣ ହେଲା ଗୋଟେ ସନ୍ଧି ଦ୍ୱାରା ଯାହାର କ'ଣ ଆକ୍ରମଣ ଯେଉଁ ହୋଇଥିଲା ଯେଉଁ ପରାଜିତ ଦେଶ ଯେଉଁ ରହିଲେ ସେମାନେ କ'ଣ ତାମାନଙ୍କ ଆକ୍ରମଣ ହେବନି କିମ୍ବା ସେମାନେ ପ୍ରତିଶୋଧ ପ୍ରଣୟନ ହୋଇପାରିବେ ନାହିଁ ଏ କ'ଣ ତାଙ୍କ ଏଇ ଯେଉଁ କ୍ଷେତ୍ର ଭର୍ସାଇ ସନ୍ଧିରେ ପ୍ରକୃତ କ'ଣ ଶାନ୍ତି କରିବା ଥିଲେ ଶାନ୍ତି
ପ୍ରତିଷ୍ଠା କରାଯାଇଥିଲା କି ଥିଲା, କିନ୍ତୁ କ'ଣ ହେଲା ୟାର ଓଲଟା ହେଲା, ମାନେ ବିପରୀତ ହେଲା। ଭର୍ସାଏ ସନ୍ଧିରେ କ'ଣ ହେଲା ନା ଜର୍ମାନୀ ଉପରେ ଅଧିକ ପ୍ରେସର ପକାଇ ଦିଆଗଲା। ରାଜନୈତିକ, ଅର୍ଥନୈତିକ, ସାମାଜିକ ଏସବୁ କ'ଣ ମାନେ ଅଧିକ ମାନେ ତାକୁ କିପରି ଦୁର୍ବଳ କରିଦେବେ, ସେଇ କ'ଣ ଭର୍ସାଏ ସନ୍ଧି ଦ୍ୱାରା ହେଲା। କ'ଣ କେଉଁଟା ହେଲା ଯେତେବେଳେ ଜୁନ୍ 28, 1919 ତାଙ୍କ ମାନେ ମନେ ରଖିବେ, ଜୁନ୍ 28, 1919 ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିନ୍ତ ଭାବେ ମନେ ରଖିବେ। କଟି ସାଙ୍ଗମାନେ ଟିକେ କ୍ଷମା କରିବେ, ଏଇଟା ମୁଁ କଟିଯାଇଛି, ଆରାମ କରିବା। କ'ଣ ହେଲା ନା ଏ ଯେଉଁ ଭର୍ସାଏ ସନ୍ଧି ଯେଉଁ ହେଲା ଆମର ଭର୍ସାଏ ସନ୍ଧି କଥାଟା ଏଇଟା କ'ଣ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଜର୍ମାନୀ ସହିତ ଏହାର ଆୟୋଜନ କରାଯାଇଥିଲା, କିନ୍ତୁ ଏଇଟା ଓଲଟା ହେଲା। ଯେଉଁ 1919 ଜୁନ୍ 28 ତାରିଖ ଯେଉଁଟା ହେଇଥିଲା ଆମର ଜୁନ୍ 28, 1919 ଯେଉଁଟା ହେଇଥିଲା ଜୁନ୍ 28, 1919 ଯେଉଁ ଭର୍ସାଏ ସନ୍ଧିଟା ହୋଇଥିଲା ଏହାର ଓଲଟା ହେଲା। ଜର୍ମାନୀ ଉପରେ ଅଧିକ ପ୍ରେସର ପକାଇ ଦିଆଗଲା, ତୁମେ ଏଇଭଳିଆ କାମ କର, ଇଏ କର, ଏହା କ'ଣ ପ୍ରେସର ପକାଇ ଦିଆଗଲା। ଯାହାଦ୍ୱାରା କ'ଣ ଜର୍ମାନୀ ମାନେ ଅଲରେଡ଼ି କ'ଣ ମନୋଭାବ କ'ଣ ବହୁତ କଷ୍ଟ ହେବ ନା, ଯେତେବେଳେ ତାପରେ ସେ ହାରିବା ପରେ ମଧ୍ୟ ତାକୁ କିପରି ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉଛି। ସେ କ'ଣ ଆହୁରି ସନ୍ତୁଷ୍ଟ ହେବା ପରିବର୍ତ୍ତେ ସେ କ'ଣ ହେଲା ନା ସେ ଆହୁରି କ'ଣ ରାଗ ମଧ୍ୟ ବା ଆକ୍ରୋଶ ମନୋଭାବ ସୃଷ୍ଟି କରିଥିଲେ। କାହା ବିରୁଦ୍ଧରେ? ଆମର ଯେଉଁମାନେ ଥିଲେ ତାଙ୍କ ବିଜୟ ରାଷ୍ଟ୍ର ଉପରେ, ସେମାନେ କ'ଣ ସେମାନଙ୍କ ଉପରେ ସେ ଆକ୍ରୋଶ ମନୋଭାବ ପ୍ରକାଶ କଲା। ତାପରେ କ'ଣ ଭର୍ସାଏ ସନ୍ଧିର ମଧ୍ୟ କ'ଣ କଠୋର ଦେଖାହେଲା, ଏଇ ସନ୍ଧି ମଧ୍ୟ ସଫଳ ହୋଇପାରିଲା ନାହିଁ। ପରବର୍ତ୍ତୀ ପଏଣ୍ଟ କ'ଣ ଦେଇଛି, ଜାତିସଂଘର ବିଫଳତା କ'ଣ ଥିଲା ଏଠି ଦେଖନ୍ତୁ। ଜାତିସଂଘ ତଳ ପଏଣ୍ଟ ଆଉଟ୍ କରିଛି, ଜାତିସଂଘର ବିଫଳତା। ଏହାର ବହୁତ ମୁଖ୍ୟ କାରଣ ଅଛି। ଜାତିସଂଘ ଯେଉଁ ଆମର ଆୟୋଜନ କରାଯାଇଥିଲା, ଜାତିସଂଘ ଏଠି କ'ଣ ହେଲା ନା ଜାତିସଂଘରେ ମୁଖ୍ୟ ଭୂମିକା ନେଇଥିଲେ କିଏ ନା ଆମେରିକା ରାଷ୍ଟ୍ରପତି। କିଏ ନେଇଥିଲେ? ଆମର ଜାତିସଂଘର ମୁଖ୍ୟ ଭୂମିକା ନେଇଥିଲେ ଆମେରିକା ରାଷ୍ଟ୍ରପତି ଉଡ୍ରୋ ୱିଲସନ୍। ଏଇ ଯେଉଁ ଆମ ମୁଖ୍ୟ ଥିଲେ ସେତେବେଳେ ରାଷ୍ଟ୍ରପତି ଥିଲେ ଉଡ୍ରୋ ୱିଲସନ୍, ଆମ କ'ଣ କଲେ ନା ଜାତିସଂଘ ଗଠନ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ମାନେ ତାଙ୍କ ଦାୟିତ୍ୱ ଦିଆଗଲା ଯେ ତାଙ୍କୁ, ଯେହେତୁ ସେ ଆମ ବଡ଼ ବିଜୟ ରାଷ୍ଟ୍ର ଥିଲେ ଏବଂ ବହୁତ ବିଶାଳ ରାଷ୍ଟ୍ର ଥିଲେ, ତାଙ୍କ ଯେଉଁ ମୁଖ୍ୟ ଥିଲେ, ତାଙ୍କ ଯେଉଁ ରାଷ୍ଟ୍ରପତି ଥିଲେ, ତାଙ୍କୁ କ'ଣ କରାଗଲା ନା ଜାତିସଂଘର ମୁଖ୍ୟ ଭୂମିକା ଦିଆଗଲା। କିନ୍ତୁ କ'ଣ ହେଲା ଯେଉଁ ଆମେରିକା ଯେଉଁ ହେଲା, ଆମେରିକା କେତେ ତ୍ରୁଟି ଯୋଗୁଁ ଆମ କ'ଣ ହେଲା ନା ଆମ ଜାତିସଂଘ ତାର କାର୍ଯ୍ୟଟା ସଫଳ ହୋଇପାରିଲା ନାହିଁ। ଏ କ'ଣ ହେଲା ନା ଉଡ୍ରୋ ୱିଲସନ୍ କ'ଣ ହେଲେ ନା ଉଡ୍ରୋ ୱିଲସନ୍ ଯିଏ ସେ ଆମ ଜାତିସଂଘକୁ ସଠିକ୍ ଭାବରେ ପରିଚାଳନା କରିପାରିଲେ ନାହିଁ। ଯାହାଦ୍ୱାରା ଜାତିସଂଘରେ ଯେଉଁମାନେ ଆମର ମିଶିଥିଲେ ସେମାନେ କ'ଣ ହେଲା ନା ସେ ନିଜେ ଧୀରେ ଧୀରେ ଜାତିସଂଘରୁ ଓହରିବାକୁ ଲାଗିଲେ। ଏହାର ପ୍ରକୃତ କାରଣ କ'ଣ ଥିଲା? କାହିଁକି ଉଡ୍ରୋ ୱିଲସନ୍ ଜାତିସଂଘ ଚଳାଇ ପାରିଲେ ନାହିଁ? ଏହାର ଗୋଟେ ଅସୁବିଧା ଥିଲା କ'ଣ ନା ସିନେଟ୍। କ'ଣ ହେଲା ନା ଆମେରିକାର ସିନେଟ୍, ଆମେରିକାର କିଏ ଥିଲେ ନା ଆମର ସିନେଟ୍ ଯେଉଁ ଅଛି ସେଇ ତାର ବିରୋଧ ଯୋଗୁଁ ଆମେରିକା ଯେଉଁ ସିନେଟ୍ କଲେ ଆପଣ ବୁଝିପାରୁନଥିବେ। ଆପଣ ଦେଖନ୍ତୁ ମୁଁ ଏଠି ବୁଝେଇ ଦେଉଛି ସିନେଟ୍ ଅର୍ଥ କ'ଣ ଆପଣ ଦେଖନ୍ତୁ। ଆମର ଏଠି କ'ଣ କଲା ସିନେଟ୍, ଆମେ ଜାଣିଛୁ ଆମ ଭାରତ ଯେଉଁ ଆମର ଅଛି ପାର୍ଲାମେଣ୍ଟଟା କେତୋଟି 2 ସଦନ ବିଶିଷ୍ଟ। ଭାରତ ପାର୍ଲାମେଣ୍ଟ 2 ସଦନ ବିଶିଷ୍ଟ। କ'ଣ ଆମର ଲୋକସଭା ଓ ରାଜ୍ୟସଭା। ସେହିପରି କ'ଣ ଆମର ଆମେରିକା ମଧ୍ୟ 2 ସଦନ ବିଶିଷ୍ଟ। କ'ଣ ହେଲା ସେ ଆମେରିକା ଯେଉଁ 2 ସଦନ ବିଶିଷ୍ଟ, ସେ କ'ଣ ଆମେରିକା ଯେଉଁ 2 ସଦନ ରହିଛି ତାକୁ କ'ଣ ଗୋଟିଏ ସଦନ କ'ଣ କୁହାଯିବ ନା ସିନେଟ୍। କ'ଣ କୁହାଯିବ? ସିନେଟ୍। ଓ ଅନ୍ୟ ସଦନ କ'ଣ କୁହାଯିବ? ପ୍ରତିନିଧି ସଭା। ତାଙ୍କର 2ଟା ସଦନ ଅଛି। ଏଇ ଯେଉଁ ସିନେଟ୍ ଯେଉଁ ଦେଲା, ଏଇ ଯେଉଁ ସିନେଟ୍ର ବିରୋଧ କଲେ କାହାକୁ? ଉଡ୍ରୋ ୱିଲସନ୍ ବିରୋଧ କରିବା ଦ୍ୱାରା କ'ଣ ହେଲା ନା ସେ ଜାତିସଂଘକୁ ସେ ସଠିକ୍ ଭାବରେ ପରିଚାଳନା କରିପାରିଲେ ନାହିଁ। ଯାହାଦ୍ୱାରା କ'ଣ ତାଙ୍କ ମଧ୍ୟ କ'ଣ ମନୋଭାବ ସୃଷ୍ଟି ହେଲା ଭଲ ବହୁତ ମାନେ ଯେତେବେଳେ ଜଣେ ବିରୋଧ କରୁଛି ତାକୁ ସେ ଠିକ୍ ସମୟ ପରିଚାଳନା କରିବାରେ ଅସମର୍ଥ ଲାଭ କଲା। ଯାହାଦ୍ୱାରା କ'ଣ ହେଲା ନା ଆମର କ'ଣ ଜାତିସଂଘ ଯେଉଁ ପରିଚାଳନା କରିନଥିଲା ଠିକ୍ ଭାବରେ, ସେମାନେ ଅଧିକାଂଶ ସଭ୍ୟ କ'ଣ ହେଲେ ଯିଏ ସଭ୍ୟପଦ ଥିଲେ ଜାତିସଂଘର ସେ ଧୀରେ କ'ଣ ତ୍ୟାଗ କରିବାକୁ ବାହାରିଲେ। ସେ ଯୋଗ ଦେଇଥିଲେ କିନ୍ତୁ ତାଙ୍କ ଉପଯୁକ୍ତ ଲାଭ ନ ହେବାରୁ ସେ କ'ଣ ଜାତିସଂଘ ବିରୋଧ କଲେ, ଯାହା ଧୀରେ ଧୀରେ ସେମାନେ ବାହାରିବାକୁ ଲାଗିଲେ। ଆପଣ ବୁଝିପାରିଥିଲେ ସିନେଟ୍ କ'ଣ ଆକ୍ସ ମଧ୍ୟ ବୁଝିପାରିଲେ। ଭାବୁଛି ଆପଣମାନେ ବୁଝିପାରିଥିବେ। ଯିବା
ଏଇଭଳି ଭାବରେ ତାପରେ କ'ଣ ହେଲା 1933 ଜାତି ସଂଘରେ ବାହାରିବା କଲେ ପ୍ରଥମେ କିଏ ବାହାରିଲା 1933 ମସିହାରେ ଜର୍ମାନୀ ଜାତି ସଂଘର ଓହରିଗଲା। ଦେଖନ୍ତୁ ଏଇଟା ପଏଣ୍ଟ ଆଉଟ୍ କରିଦେଇ ପରୀକ୍ଷା ପଡ଼ିପାରେ ଆମ କମ୍ପିଟେଟିଭ୍ ବିଏଡ୍ ହେଉ କିମ୍ବା ସିଟି ହେଉ କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ପଡ଼ିପାରେ ଜର୍ମାନୀ କେବେ ଜାତି ସଂଘରୁ ଓହରି ଯାଇଥିଲା 1933 ମସିହାରେ ଏଇଟା ମଧ୍ୟ ପଡ଼ିପାରେ। ଏବେ ଦେଖିବା ତା ପୂର୍ବରୁ ଆମେ ସବୁ କାରଣ ବୁଝିଦେବା ତାପରେ କ'ଣ କରିବା ନା ତାପରେ ଧୀରେ ଧୀରେ ଆମେ କ'ଣ ଯିବା କେଉଁଠିକି ପଏଣ୍ଟ ଆଉଟ୍ ବିଷୟ ଯିବା। ତାପରେ ଅନେକ କାରଣ କ'ଣ ହେଲା ଫାଶୀବାଦ ଶକ୍ତିମାନଙ୍କ ଉତ୍ଥାନ। ଫାଶୀବାଦ କ'ଣ କହିଲେ କ'ଣ ଇଏ ସବୁ କ'ଣ ଇଏମାନେ ସବୁ ଉଗ୍ର ଫାଶୀବାଦ ଯେଉଁମାନେ ଶାସନ କଲେ ଜର୍ମାନୀ ଫାଶୀବାଦ ଶାସନ ଚାଲିଲା। ସେ କ'ଣ ହେଲା ନା ରାଜନୀତି ଯେଉଁ ଥିଲା ଆମ ତାଙ୍କ ଶାସନ ରାଜାମାନ ଶାସନ ହଟିଗଲା ଫାଶୀବାଦ ଶକ୍ତି ଫାଶୀବାଦ ଉଗ୍ରମାନେ ସେମାନେ କ'ଣ ଉଗ୍ର ମାନେ ରାଗି ମାନେ ଉଗ୍ର ମାନେ ଏମାନେ ମୁଖ୍ୟରେ କ'ଣ ଥିଲେ ନା ଉଗ୍ର ଜାତି ଥିଲେ ଉଗ୍ର ମାନେ ରାଗି ସେମାନେ ଯାହା ଚାହୁଁଥିଲେ ସେୟା କରିବାକୁ ଚେଷ୍ଟା କରୁଥିଲେ। ଏଇଭଳି କ'ଣ ହେଲା ନା ସେମାନେ ଯାହା କ'ଣ ହେଲା ସେମାନେ ଆମର ଜାତି ସଂଘକୁ ବିରୋଧ କଲେ ସେମାନେ ନିଜ ଇଚ୍ଛା କାର୍ଯ୍ୟ କରିବା ଚାଲିଲେ। ସେଇ ସବୁ କ'ଣ ହେଲା ଜର୍ମାନୀ ଗୋଟେ ରାଜା ଆସିଲେ ଯେଉଁଟା ଆପଣ ପଢ଼ିବେ ଯେଉଁଟା ବିଷୟ ପାଇଁ ଅଗ୍ରସର ହେଇଥିଲେ ସେ କିଏ ଆମର ହିଟଲର ଯେ ବହୁତ ଫେମସ୍ କହିଲେ ଚଳେ ହିଟଲର ଯିଏ ଥିଲେ ସେମାନେ କ'ଣ କଲେ ନା ଆମର ତାଙ୍କର ଯେଉଁ କାର୍ଯ୍ୟଟାକୁ ସେମାନେ ଚାହିଁଲେ ତାଙ୍କର ବଢ଼େଇବା ପାଇଁ ମାନେ ସେ ସବୁ ସ୍ଥାନରେ ପ୍ରଶଂସା ହେଇପାରିବା ଏବଂ ସାରା ବିଶ୍ୱରେ ଶାସନ କରିବା ପାଇଁ ଚାହିଁଥିଲେ। କିଏ ଆମ ହିଟଲର ଆମ ଚାହିଁଲେ ଯାହାଦ୍ୱାରା କ'ଣ ତାଙ୍କର ଯେଉଁ ଶାସନ ନୀତିକି ସେ ମୋତେ ଚଳାଇବା ପାଇଁ ଚେଷ୍ଟା କରିଥିଲେ। କ'ଣ ବୁଝିପାରୁଛନ୍ତି ତ ଆପଣ ଏବେ କ'ଣ ସେମାନେ ଚାହିଁଲେ ତାଙ୍କୁ କିପରି ଆମେ ଶାସନ କରିପାରିବା ସଠିକ୍ ଭାବରେ ସେମାନେ କ'ଣ ଏହିପରି ଭାବେ କାର୍ଯ୍ୟ କରିବାକୁ ଲାଗିଲେ। ଆମେ ପଏଣ୍ଟ ଆଉଟ୍ କରିଦେଇଛି ଆମେ ପ୍ରଥମେ ଏବେ ଦେଖିଦେବା ଯେ କିପରି ଭାବେ କାରଣ ସବୁ କ'ଣ ତାପରେ ଆମେ ପଏଣ୍ଟ ଆଉଟ୍ ଅନୁସାରେ ଆମେ ଯିବା। ଦେଖନ୍ତୁ ଏଇ ଫାଶୀବାଦ ଶକ୍ତିର ଉତ୍ଥାନ ହେଲା ପରେ ଇଟାଲୀର ମଧ୍ୟ କ'ଣ ଏକଛତ୍ରବାଦୀ ଶାସନ ଆରମ୍ଭ ହୋଇଯାଇଥିଲା। ଇଟାଲୀରେ କିଏ ବେନିଟୋ ମୁସୋଲିନି ଆପଣ ଶୁଣିଥିବେ ଯେପରି ଜର୍ମାନୀରେ ଶାସନ କରୁଥିଲେ କିଏ ଆମର ଶାସନ କଲେ ହିଟଲର ସେଇଭଳି ଇଟାଲୀରେ ବେନିଟୋ ମୁସୋଲିନି ଏକଛତ୍ରବାଦୀ ମାନେ ଏକଛତ୍ରବାଦୀ ଆପଣ ବୁଝିଥିବେ ଆଉ ଏକଛତ୍ରବାଦୀ ଯେଉଁ କହିଲେ ଆପଣ ବୁଝୁଥିବେ ଆଉ ଛତ୍ରବାଦୀ ମାନେ କ'ଣ ହେଲା ନିଜ ମନ ଇଚ୍ଛା ଏକଛତ୍ରବାଦୀ ମାନେ ନିଜ ମନ ଇଚ୍ଛା କାର୍ଯ୍ୟ କରିଥିବେ ଯିଏ ସେମାନେ ଏଇ ଆମ ଦୁଇ ଜଣ ଯେଉଁ ରାଜା ସେମାନେ କ'ଣ ନିଜ ମନ ଇଚ୍ଛା କାର୍ଯ୍ୟ କରିବା ଯେତେବେଳେ ଯେଉଁଟା ଚାହିଁବେ ଆକ୍ରମଣ କରୁଥିଲେ। ଏଇଭଳି ଭାବେ କ'ଣ ଯୁଦ୍ଧ କ'ଣ ଯାହାଦ୍ୱାରା କ'ଣ ଯୁଦ୍ଧର ଆଶଙ୍କା ବଢ଼ିବ କାରଣ ମନ ଇଚ୍ଛା ଯେପରି ଆମର କହିବାକୁ ଗଲେ ମାନେ ତୁମ ଯେକୌଣସି ଅଞ୍ଚଳ ତୁମ ବିନା ପଚାରିକି କିମ୍ବା ତୁମ ଉପରେ ପ୍ରେସର ପକାଇ ଯେ ଶକ୍ତିଶାଳୀ ରାଷ୍ଟ୍ର ହୋଇଥିଲେ ମଧ୍ୟ ପ୍ରେସର ପକାଇ ତୁମଠାରୁ ଯେତେବେଳେ ଯିଏ ନେଇଯିବ ତ ମନେ କ'ଣ ଘୃଣା ହେବ ତା ପ୍ରତି ଆସିବ ଏବଂ କ'ଣ ଆକ୍ରମଣ କରିବା ମଧ୍ୟ ଚେଷ୍ଟା କରିବ। ସେଇଭଳି କ'ଣ ହେଲା ନା ଏମାନେ ଯେତେବେଳେ ପରସ୍ପର ଅତ୍ୟାଚାର କଲେ ଅନ୍ୟ ଦେଶ ଉପରେ ଛୋଟ ଦେଶ ଉପରେ ଏମାନେ କ'ଣ ତାଙ୍କ ମନରେ କ'ଣ ଆସିବ ନା ଛୋଟ ଦେଶ କିପରି ଭାବେ କ'ଣ ତାଙ୍କୁ ପରାଜିତ କରିବ ସେଥିପାଇଁ ଯୁଦ୍ଧ ମନୋଭାବ ସୃଷ୍ଟି କରିବ ସେଇଭଳି ଭାବେ ନା କ'ଣ ତାଙ୍କ ମନରେ ସୃଷ୍ଟି ହୋଇଯାଇଥିଲା। ପରବର୍ତ୍ତୀ ଦେଖିବା କ'ଣ ହେଲା ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କ ନିଷ୍କ୍ରିୟତା। ଯେଉଁମାନେ ଗଣତନ୍ତ୍ର ରାଷ୍ଟ୍ର ରହିଲେ ସେମାନେ କ'ଣ ହେଲା ନା ପରସ୍ପର ତାଙ୍କର ଯେଉଁ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ଯିଏ ରହିଲେ ବିଶେଷ କରି ଗଣତନ୍ତ୍ର କହିଲେ ସେତେବେଳେ କିଏ ରହିଲେ ଆମର ୟୁଏସ୍ଏ ହେଉ କିମ୍ବା ବ୍ରିଟେନ୍ ହେଉ କିମ୍ବା ଆମର ଫ୍ରାନ୍ସ ହେଉ ଏମାନେ ସବୁ କ'ଣ ହେଲେ ନା ଗଣତନ୍ତ୍ର ରହିଲେ। ଏମାନେ କ'ଣ କଲେ ନା ପ୍ରଥମ ବିଷୟ ପରେ ସେ କିପରି ନିଜ ଦେଶ ମଧ୍ୟରେ ନିଜ ଦେଶର କିପରି ଉନ୍ନତି କରିବେ ସେ ଉପରେ ଧ୍ୟାନ ଦେଲେ। ଆଉ କ'ଣ ଯେପରି ଧ୍ୟାନ ଦେବା ଦ୍ୱାରା କ'ଣ ସେମାନେ ଅନ୍ୟ ଉପରେ ଧ୍ୟାନ ଦେଲେ ନାହିଁ ଏ ଦେଶର ପୃଥିବୀରେ କ'ଣ ଚାଲୁଛି ତାପରେ ଆମେ ଯୁଦ୍ଧ କିପରି ଆମର ସମାପ୍ତି କରିବୁ ଏସବୁ ବିଷୟ ସେମାନେ କ'ଣ ଧ୍ୟାନ ଦେଲେ ନାହିଁ। ଯାହାଦ୍ୱାରା କ'ଣ ହେଲା ନା ଯେଉଁମାନେ ପରାଜିତ ଥିଲେ ଆମର ସେତେବେଳକୁ କ'ଣ ଆମର ହିଟଲରଙ୍କ ଶାସନ ପଳେଇ ଆସିଲାନି ବେନିଟୋ ମୁସୋଲିନି ସେମାନେ କ'ଣ ତାଙ୍କର ଯେଉଁ ପ୍ରତିଶୋଧ ପ୍ରଣାଳୀ ହୋଇ କିପରି ତାଙ୍କୁ ହରାଇବେ ସେ ପ୍ରତି କ'ଣ ଅଧିକ ଧ୍ୟାନ ଦେବା ପାଇଁ ଲାଗିଲେ। ତା ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ ମାନେ ଆଦର୍ଶବାଦ କହିଲେ ଯେଉଁ ତାଙ୍କର ଅଛି ମାନେ ଗୋଟିଏ ଦେଶରେ ଦୁଇ ସଂଗଠନ ଥିବ ସେ ଚାହିଁବ ଇଏକୁ କ'ଣ କରିବା ପାଇଁ ଇଏ ଚାହିଁବ କେଉଁଟା କରିବା ପାଇଁ କ'ଣ ପରସ୍ପର ମିଳନ ଖାଉନଥିବ। ଯେପରି ଆମେ ଉଦାହରଣ ନେଇପାରିବା ଆମର ସ୍ପେନ୍ ସ୍ପେନ୍ରେ ନିର୍ବାଚନ ହେଲା କେତେ 1936ରେ
ସ୍ପେନ୍ରେ ନିର୍ବାଚନ ହେଲା। ସେଇ ଦେଶ ସରକାରକୁ ହଟାଇବା ପାଇଁ କ'ଣ ହେଲେ ଅନ୍ୟ ଯେଉଁ ଥିଲେ ଯେ ଆମର ଜେନେରାଲ୍ ଫ୍ରାଙ୍କୋ ସେ ଦେଶ ସମାନ ତାଙ୍କ କ'ଣ ମତଭେଦ ସୃଷ୍ଟି ହୋଇଗଲା। କ'ଣ ଆଦର୍ଶବାଦ ମତରେ ତାଙ୍କ ସରକାର ଯିଏ କରିଥିଲା ଏ ମତ ଯେଉଁ ମତ ସୃଷ୍ଟି ହୋଇଗଲା ଯାହାଦ୍ୱାରା କ'ଣ ହେଲା ନା ତାଙ୍କ କ'ଣ ଯାହାଦ୍ୱାରା କ'ଣ ଦ୍ୱିତୀୟ ବିଶ୍ୱ ଯୋଗୁଁ ଅଗ୍ରସର ହେବା ପାଇଁ ଲାଗିଲା। ଦ୍ୱିତୀୟ ବିଶ୍ୱର ସୃଷ୍ଟି ଆରମ୍ଭ ହେବାର ସୂଚନା ପ୍ରଦାନ କଲା। ଯେତେବେଳେ ପରସ୍ପର ଗୃହ ଯୁଦ୍ଧ ହେଲା ସମ୍ପର୍କ ତିଷ୍ଠି ରହିବା ପାଇଁ ଅନ୍ୟ ଦେଶ ସହିତ ସମ୍ପର୍କ ରହିବ ନାହିଁ। ପରସ୍ପର କ'ଣ ହେଲା ଦେଶର ଆମର ଯେଉଁ କୂଟନୈତିକ ସମ୍ପର୍କ ରାଜନୈତିକ ସମ୍ପର୍କ ଦୁର୍ବଳ ହେବାକୁ ଲାଗିଲା। ଇଏ ମଧ୍ୟ ଅନେକ କାରଣ ଯାହାଦ୍ୱାରା କ'ଣ ଦ୍ୱିତୀୟ ବିଶ୍ୱ ଉପରେ ତାପରେ କ'ଣ ସାମରିକ ମେଣ୍ଟ କ'ଣ ହେଲା ନା ଯେତେବେଳେ ଦେଖିଲେ ଆମର ବିଜୟ ରାଷ୍ଟ୍ର ଯିଏ ସବୁ ରହିଲେ ବିଜୟ ରାଷ୍ଟ୍ର କହିବାକୁ ଗଲେ ବିଜୟ ରାଷ୍ଟ୍ର ସେ କ'ଣ କଲେ ନା ଆମର ଯିଏ ପରାଜିତ ରାଷ୍ଟ୍ର ଯିଏ ସବୁ ରହିଲେ ତାଙ୍କ ଉପରେ କ'ଣ ଅତ୍ୟାଚାର ମନୋଭାବ ପୋଷଣ କଲେ ମାନେ ତାଙ୍କୁ ସଠିକ୍ ଭାବେ କିଛି ପ୍ରଦାନ କଲେ ନାହିଁ। ଏହିପରି ଭାବେ ଯେଉଁ କଲେ ସେମାନେ କ'ଣ ମଧ୍ୟରେ ଘୃଣାଭାବ ସୃଷ୍ଟି ହେଲା। ସେ କ'ଣ ମେଣ୍ଟ ସୃଷ୍ଟି କଲେ ମାନେ କେତେକ ମେଣ୍ଟ କଲେ ମାନେ ବିଜୟ ରାଷ୍ଟ୍ର ମେଣ୍ଟ କଲେ ପରାଜିତ ରାଷ୍ଟ୍ର ମେଣ୍ଟ କଲେ। ଏମାନେ ମଧ୍ୟ କ'ଣ ହେଲା ନା ବିଜୟ ରାଷ୍ଟ୍ର ମେଣ୍ଟ କରିବା ଦ୍ୱାରା ଏବଂ ପରାଜିତ ରାଷ୍ଟ୍ର ମେଣ୍ଟ କରିବା ତାଙ୍କ ମଧ୍ୟରେ କ'ଣ ଆକ୍ରୋଶ ମନୋଭାବ ସୃଷ୍ଟି ହେବା ପାଇଁ ଲାଗିଲା। ଯାହାଦ୍ୱାରା କ'ଣ ହେଲା ନା ଆମର ଯୁଦ୍ଧ ପରିସ୍ଥିତି ଦ୍ୱିତୀୟ ବିଶ୍ୱ ଯେଉଁ ହେବାର ଥିଲା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବାକୁ ଲାଗିଲା। ଇଏ ସାମରିକ ମେଣ୍ଟ ମଧ୍ୟ କହିଲେ ଏହାକୁ ମୋଷ୍ଟ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଅଟେ। ଆପଣ ଆକୁ ମନେ ରଖିବେ କାରଣ ଯେତେବେଳେ ପକାଇ ପାରିବ ବିଶେଷ କରି ନବମ ପିଲାଙ୍କର ଏ ବିଷୟଟା ଆମର ରହିଛି ତା ବିଷୟରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ତା ପରବର୍ତ୍ତୀକୁ ଯିବା। ପରବର୍ତ୍ତୀ ଦେଖ ମୁଁ କହିଦେଇଛି ଉଡ୍ରୋ ୱିଲସନଙ୍କ ବିଷୟରେ ମୁଁ ପୂର୍ବରୁ କହିସାରିଲିନି। ଉଡ୍ରୋ ୱିଲସନ ଯେ ମୁଖ୍ୟ ଭୂମିକା ଆମର ନେଇଥିଲେ ଜାତିସଂଘ ଗଠନ କରିବା ତାଙ୍କର ଯେଉଁ ଆମର ସକ୍ସେସଫୁଲ୍ ନ ପାଇବା ପରାଜିତ ହେବା ବା ସଠିକ୍ ପରିଚାଳନା ନ କରିବା ଦ୍ୱିତୀୟ ବିଶ୍ୱରେ ଅନେକ କାରଣ ହୋଇଥିଲା। ତାପରେ ଏହାପରେ କ'ଣ ହେଲା ନା ଆମର 1936 ମସିହା ପର୍ଯ୍ୟନ୍ତ ସାଙ୍ଗମାନେ ଦେଖିବାକୁ ପାଇବ। 1936 ମସିହାରେ ଆମର ଯିଏକି 1936 ମସିହାରେ ହିଟଲରଙ୍କ ରାଇନ୍ ଅଞ୍ଚଳ ଅଧିକାର ହେଲା। ରାଇନ୍ ଅଞ୍ଚଳ ଗୋଟେ ସ୍ଥାନ ଅଛି ସେଇ ସ୍ଥାନକୁ ହିଟଲର ଅଧିକାର କଲେ ଯାହାଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଅଧିକ ବାଟ ଖୋଜି ଦେଇଥିଲା। କାରଣ 1933 ମସିହାରେ ସେ ଅଲରେଡ଼ି କ'ଣ ଜାତିସଂଘରୁ ଓହରି ଯାଇଥିଲେ କିଏ ଜର୍ମାନୀଟା ଓହରି ଗଲା। ସେ କ'ଣ କଲେ ସାଙ୍ଗେ ସାଙ୍ଗେ 1936 ହିଟଲର କ'ଣ କଲେ ରାଇନ୍ ଅଞ୍ଚଳ ଅଧିକାର କଲେ ଯାହାଦ୍ୱାରା କ'ଣ ତାଙ୍କର ପୁରାତନ ଅଞ୍ଚଳକୁ ଅଧିକାର କରିବାକୁ ଲାଗିଲେ। ଯାହାଦ୍ୱାରା କ'ଣ ଦ୍ୱିତୀୟ ବିଶ୍ୱର ଯେହେତୁ ଅଲଗା ଦେଶ ଯାଇଛି ନା ସେ ହଠାତ୍ ଅଧିକାର କରିବେ ଯାହାଦ୍ୱାରା କ'ଣ ହେଲା ନା ସେ ଆମର ମଧ୍ୟ ଅନ୍ୟ ଦେଶ ଯେଉଁ ଦେଶ ଅଧିକା ଥିଲେ ସେ ଦେଶ ତାପରେ କ'ଣ ଆକ୍ରୋଶ ମନୋଭାବ ସୃଷ୍ଟି କରିବା ଯୁଦ୍ଧକୁ ଅଧିକ ଆଗକୁ ବଢ଼େଇ ନେବ। 1938 ମସିହାରେ ହିଟଲର କ'ଣ କଲେ ଅଷ୍ଟ୍ରିଆ ଅଧିକାର କଲେ। ଅଷ୍ଟ୍ରିଆ ଦେଶ ଯେଉଁ ଥିଲେ ଆମର ରାଜାଙ୍କ ପୁତୁରା ଯେ ଥିଲେ ତାଙ୍କୁ ଯେଉଁ ମୃତ୍ୟୁବରଣ କଲେ ସେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ କରିଥିଲା ତାକୁ ବର୍ତ୍ତମାନ କ'ଣ କଲେ ନା ଅଷ୍ଟ୍ରିଆଟାକୁ 1938 ମସିହାରେ କ'ଣ କଲେ ତାକୁ ତାର ଅକ୍ତିଆର ନେଇଆଇଲେ ବା ଅଧିକାରକୁ ନେଇଆଇଲେ କାହାକୁ ଅଷ୍ଟ୍ରିଆକୁ କିଏ ଆମ ହିଟଲର ନେଇଆଇଲେ। ହିଟଲର ଯିଏ ଆମର ଥିଲେ ଆମର ଜର୍ମାନ ଯିଏ ମୁଖ୍ୟ ହୋଇଗଲେ ସେ କ'ଣ କଲେ ନା ସେ ହିଟଲର କ'ଣ କଲେ ନା ଅଷ୍ଟ୍ରିଆ ଯେଉଁ ଆସିଲା 1938 ମସିହାରେ ତାଙ୍କୁ କ'ଣ ଅଧିକାରକୁ ନେଇ ଆସିଲେ କିଏ କାହାକୁ ଅଷ୍ଟ୍ରିଆ ନିଜ ଅଧୀନ ନେଇ ଆଇଲେ। ତାପରେ ଇଟାଲୀ ସେଇ ସମୟରେ କ'ଣ ଇଟାଲୀର ଯେଉଁ ମୁସୋଲିନି ଥିଲେ ଏକଛତ୍ରବାଦ ଶାସନ ଅଲରେଡ଼ି ଆରମ୍ଭ କରିବାକୁ ଲାଗିଲେ। ଯାହାର କ'ଣ ହେଲା ନା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ କରିବା ପାଇଁ ବାଟ କଢ଼େଇ ଦେଲା। ତାପରେ ଏହି ସମୟରେ କ'ଣ ହେଲା ନା ଚୀନର ଯେଉଁ ମାଞ୍ଚୁରିଆନ ସହର ରହିଲା 1931 ମସିହାରେ ଆକ୍ରମଣ କଲା କିଏ ଜାପାନ ଆକ୍ରମଣ କଲା। କାହିଁକିନା ସେଇ ଜାପାନ ଯେଉଁ ଚୀନର ଯେଉଁ ମଞ୍ଚୁରିଆ ସହରଟା ଅଧିକ ତୈଳ ଖଣି ଥିଲା ଏବଂ ବିଭିନ୍ନ ପ୍ରକାର କ'ଣ ବହୁତ ଖଣିଜ ପଦାର୍ଥ ରହିଥିଲା। ଯାହା ତା ଲୋଭରେ ଜାପାନ କ'ଣ କଲା ଚୀନ ଉପରେ ଆକ୍ରମଣ କରିଲା। ଯେହେତୁ ଚୀନ ଆଉ ଜାପାନ ମନୋଭାବ କ'ଣ ଆକ୍ରୋଶ ସୃଷ୍ଟି ହେଲା କି ନାହିଁ ଯାହାର ଦ୍ୱିତୀୟ ବିଶ୍ୱରେ ବାଟ କଢ଼େଇଲା। ତାପରେ 1938 ମସିହାରେ କ'ଣ ହେଲା ମ୍ୟୁନିକ୍ ଚୁକ୍ତି ଆମର ହୋଇଥିଲା। ମ୍ୟୁନିକ୍ ଚୁକ୍ତି କ'ଣ ହେଲା ଯେଉଁ ମ୍ୟୁନିକ୍ ଚୁକ୍ତିରେ ଆମର ଜର୍ମାନୀ ଉପରେ ହେଇଥିଲା ବ୍ରିଟେନ ଫ୍ରାନ୍ସ ତିଆରି କରିଥିଲେ। ବ୍ରିଟେନ ଫ୍ରାନ୍ସ କ'ଣ ଜର୍ମାନୀରେ ଯେଉଁ ଅଛି ଆମର ତାର ଯେଉଁ ଆମର ପରୋକ୍ଷ ଅନୁମୋଦନ ଏଇ ମ୍ୟୁନିକ୍ ଚୁକ୍ତିରେ ଆମର ଆରମ୍ଭ ହୋଇଥିଲା। ପରେ ପହଞ୍ଚିବା 1936 ମସିହାରେ ଇଟାଲୀ ଓ ଜର୍ମାନୀ ଅକ୍ଷୟ ଶକ୍ତି ସୃଷ୍ଟି କଲେ। ଦେଖନ୍ତୁ ଆମ ଇଟାଲୀ ଜର୍ମାନୀ ମିଶି କ'ଣ କଲେ ନା ଇଏ ହେଉଛି କିଏ ଇଟାଲୀରେ ଆମେ କିଏ ଶାସନ କରିଲେ କିଏ ଇଟାଲୀ ଆମର ଥିଲେ କିଏ ମୁସୋଲିନି ଆଉ ଜର୍ମାନୀ ଥିଲେ ହିଟଲର। ଦୁଇ ଜଣ ଏକଛତ୍ରବାଦୀ ଶାସନ କଲେ ଚଳେ। ସେମାନେ କ'ଣ ମିଶିକି କ'ଣ ଅନ୍ୟକୁ କ'ଣ କରିବେ ପରାସ୍ତ କରିବା ପାଇଁ କ'ଣ କଲେ ନା ସେ ସୃଷ୍ଟି କଲେ କ'ଣ ଅକ୍ଷୟ ଶକ୍ତି ସୃଷ୍ଟି କରିଲେ।
ତାପରେ କ'ଣ ଏଇ ଅକ୍ଷୟ ଶକ୍ତିରେ ଯୋଗ ଦେଲା କି 1937 ମସିହାରେ ଅକ୍ଷୟ ଶକ୍ତିରେ ଯୋଗ ଦେଲା ଜାପାନ। ଜାପାନ ପ୍ରଥମ ଯେକେ ଜର୍ମାନୀ ବିରୁଦ୍ଧ ଥିଲା କି ଇଟାଲୀ ବି ଜର୍ମାନୀ ବିରୁଦ୍ଧ ଥିଲା, କିନ୍ତୁ ଏବେ କ'ଣ 3 ଜଣ ଯାକ ମିଶିଗଲେ, ଇଟାଲୀ, ଜାପାନ, ଜର୍ମାନୀ 3 ଜଣ ମିଶିକି କ'ଣ ସୃଷ୍ଟି କଲେ ଅକ୍ଷୟ ଶକ୍ତି। ତା ନାଁ କ'ଣ ଦେଲା ଆମର, ତା ନାଁ ଦେଲା କିଏ ରୋମ, ବର୍ଲିନ, ଟୋକିଓ ଅକ୍ଷୟ ଶକ୍ତି ସୃଷ୍ଟି କଲେ। ତାଙ୍କ ରାଜଧାନୀ ନାଁ ଦେଇକି ରୋମ, ବର୍ଲିନ ଆଉ କ'ଣ ଟୋକିଓ ଯେଉଁ 3 ଜଣ ଦେଇକି ତାଙ୍କ ନାଁ ଅନୁସାରେ ଅକ୍ଷୟ ଶକ୍ତି ସୃଷ୍ଟି କଲେ। କେବେ 1937 ମସିହାରେ। 1936 ମସିହା କ'ଣ ହେଲା, ଇଟାଲୀ ଜର୍ମାନୀ ମିଶି ଅକ୍ଷୟ ଶକ୍ତି ସୃଷ୍ଟି କଲେ। ତାପରେ 1937 ମସିହା ଯୋଗ ଦେଲା କିଏ, ଜାପାନ। ଏଇଟା ନିହାତି ପରୀକ୍ଷା ପଡ଼ିବାର ଅଛି, ଅକ୍ଷୟ ଶକ୍ତିରେ ଜାପାନ କେବେ ଯୋଗ ଦେଲା, ଆମେ କେବେ ହେବ 1937। ସାଙ୍ଗମାନେ ମନେ ରଖିବେ ନିହାତି ଭାବରେ। ପରେ ଯିବା, ତାପରେ ତାଙ୍କୁ କାଉଣ୍ଟର କରିବା ପାଇଁ ବା ତାଙ୍କୁ ପ୍ରତିରୋଧ କରିବା ପାଇଁ ଏବେ କ'ଣ କଲେ ନା ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା କ'ଣ କଲେ ନା ସିଏ ଏକ କ'ଣ ସାମରିକ ଚୁକ୍ତି ସ୍ୱାକ୍ଷର କରିଲେ। କିଏ, ଇଂଲଣ୍ଡ, ଫ୍ରାନ୍ସ ଆଉ ଯୁକ୍ତରାଷ୍ଟ୍ର ଆମେରିକା। ବର୍ତ୍ତମାନ ଏ 3 ଜଣ ଗୋଟିଏ ସପୋର୍ଟ ନା, ତେଣୁ କ'ଣ ହେଲେ ନା ଏମାନେ ସେ ସାମରିକ ଚୁକ୍ତି ସ୍ୱାକ୍ଷର କଲେ କିପରି ତାଙ୍କୁ କ'ଣ କାଉଣ୍ଟର ଆଟାକ୍ କରିବା ପାଇଁ କିମ୍ବା କାଉଣ୍ଟର ଆଟାକ୍ ମାନେ କ'ଣ କିପରି ଭାବରେ ତାଙ୍କୁ ମୁହୂର୍ତ୍ତ ଜବାବ ଦେବା ପାଇଁ ଚେଷ୍ଟା କଲେ। କ'ଣ ଏମାନେ ଗୋଟେ ସାମରିକ ଚୁକ୍ତି ସ୍ୱାକ୍ଷର କଲେ ପରସ୍ପରକୁ ସଦାସର୍ବଦା ସାହାଯ୍ୟ କରିବେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗ ଏବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପୁରା ହେବାର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମ ହେବାର ପୁରା ଆଶଙ୍କା ପୁରା ସଫା ହେଇଗଲା ଯେ କ'ଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ନିହାତି ଭାବରେ ହେଇପାରିବ। କେବେ 1937 ମସିହା ପରଠାରୁ ବା 1937 ମସିହା ଯେବେ ହେଲେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ନିହାତି ନା କେବେ ହେବ, କାରଣ ଦୁଇଟି ମହାନ ଶକ୍ତି ହେଇଗଲା, ଅକ୍ଷୟ ଶକ୍ତି ସୃଷ୍ଟି ହେଇଗଲା। ଏପଟେ ଫ୍ରାନ୍ସ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ମିଶିଗଲେ, କାରଣ ପରସ୍ପର ବିରୋଧ କରୁଛନ୍ତି। କ'ଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବାର ପୁରା ସମ୍ଭାବନା ଆହୁରି ମଧ୍ୟ ବଢ଼ିଗଲା। ସେହି ସମୟ କ'ଣ ହେଲା ନା 1939 ସେପ୍ଟେମ୍ବର 1 ତାରିଖରେ ପୋଲାଣ୍ଡ ଉପରେ ଜର୍ମାନୀ ଆକ୍ରମଣ କରିଦେଲା। କାରଣ ପୋଲାଣ୍ଡର ଯେଉଁ ଅଂଶ ଥିଲା ସେ ଜର୍ମାନୀର କିଛି ଅଂଶ, ରୁଷିଆ କିଛି ଅଂଶ ନେଇ ହେଇଥିଲା। ସେ ପୋଲାଣ୍ଡ ଉପରେ ଜର୍ମାନୀ କ'ଣ କଲା, କ'ଣ ସିଧାସଳଖ ଆକ୍ରମଣ କଲା ତାକୁ ଅଧିକା କରିବା ପାଇଁ। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବିଏଡ୍ କିମ୍ବା ସିଟିରେ ନିହାତି ଭାବେ ଆସିବ ପୋଲାଣ୍ଡ ଉପରେ କିଏ ପ୍ରଥମେ ଆକ୍ରମଣ କରିଥିଲା ବା ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ପ୍ରଥମେ କାହା ଉପରେ ଆକ୍ରମଣ କରିଥିଲା ନିହାତି ଭାବରେ ପଡ଼ିବ, ଆପଣମାନେ ମନେ ରଖିବେ ନିହାତି ଭାବରେ। କେବେ 1939 ସେପ୍ଟେମ୍ବର 1 ତାରିଖରେ କିଏ ପୋଲାଣ୍ଡ ଉପରେ କିଏ ଆକ୍ରମଣ କରିଲେ ନା ଜର୍ମାନୀ, ନିହାତି ଭାବରେ ମନେ ରଖିବେ। ତାପରେ ଯେତେବେଳେ ପୋଲାଣ୍ଡକୁ ସେତେବେଳେ ସମର୍ଥନ କରୁଥିଲା କିଏ ବା ତାର ପୋଲାଣ୍ଡ ଉପରେ ସହଯୋଗ କରୁଥିଲା କିଏ ଆମର ଇଂଲଣ୍ଡ। ଯେତେବେଳେ ଇଂଲଣ୍ଡ ସହଜ ଜର୍ମାନୀର ଶତ୍ରୁ, ସେତେବେଳେ ପୋଲାଣ୍ଡ ଉପରେ ଆକ୍ରମଣ କରିଦେଇଛି। କ'ଣ ହେଲା 1939 ସେପ୍ଟେମ୍ବର 3 ତାରିଖ, ତାର 2 ଦିନ ପରେ ମଧ୍ୟ କ'ଣ କଲା ଇଂଲଣ୍ଡ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଦେଲା। ପରବର୍ତ୍ତୀ ପଏଣ୍ଟକୁ ଯିବା, କ'ଣ ହେଲା ନା 1939 ସେପ୍ଟେମ୍ବର 3 ତାରିଖରେ ସାଙ୍ଗେ ସାଙ୍ଗେ ଯେତେବେଳେ ଇଂଲଣ୍ଡ ଜର୍ମାନୀ ଉପରେ ଆକ୍ରମଣ କରିଛି, ଇଂଲଣ୍ଡର ସାଙ୍ଗ କିଏ ଫ୍ରାନ୍ସ, ସିଏ ମଧ୍ୟ କ'ଣ କଲା ଏଇ ଯୁଦ୍ଧରେ ଯୋଗ କଲା, କାରଣ ସେମାନେ ସାମରିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି ନା, ସେଥିପାଇଁ କ'ଣ ହେଲା ସେଇ ସାଙ୍ଗେ ସାଙ୍ଗେ ଜର୍ମାନୀ ବିରୋଧରେ ପୁଣି ମଧ୍ୟ କ'ଣ ଫ୍ରାନ୍ସ ମଧ୍ୟ ଯୁଦ୍ଧ ଘୋଷଣା କରିଦେଲା। ଗୋଟିଏ ଦେଶ ଇଏ ହେଉଛି 3 ଦେଶ କହିଲେ ଚଳେ। ଆଉ କ'ଣ ହେଲା ନା ସେଇ ସମୟରେ ସେଇ ପ୍ରଥମେ କ'ଣ ହିଟଲରଙ୍କ ଯେ ସୈନ୍ୟବାହିନୀ ଥିଲେ, ହିଟଲରଙ୍କ ସୈନ୍ୟବାହିନୀ ସେମାନେ କ'ଣ ହେଲା ଇଂଲଣ୍ଡ ଆଉ କିଏ ଫ୍ରାନ୍ସ ସୈନ୍ୟବାହିନୀ ଉପରେ ଭାରି ପଡ଼ିଗଲେ। ସେମାନେ କ'ଣ ପ୍ରଥମେ ଯୁଦ୍ଧରେ ଜିତିବାକୁ ଲାଗିଲେ। 1940 ମେ ମାସ ସୁଦ୍ଧା କ'ଣ କଲା ପୋଲାଣ୍ଡ, ନରୱେ, ଡେନମାର୍କ, ହଲାଣ୍ଡ, ବେଲଜିୟମ ଏସବୁ କ'ଣ ହେଲା ନା ଜର୍ମାନୀର ଅଧିକୃତ ହୋଇଗଲା। 1940 ମାତ୍ର କେବେ କହିବାକୁ ଗଲେ 1 ବର୍ଷ ଭିତରେ ଏ ଯୁଦ୍ଧ ଚାଲିଲା। ଇଏ ଅଲରେଡ଼ି କ'ଣ ଜର୍ମାନୀ ବିରୋଧରେ ଜର୍ମାନୀ ଅଧିକାର କରିଥିଲା। ମାନେ କ'ଣ ଇଂଲଣ୍ଡ ଆଉ ଫ୍ରାନ୍ସ ସୈନ୍ୟମାନେ ଯେ ସବୁ ଥିଲେ ସେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। ଦେଖନ୍ତୁ ସାଙ୍ଗେ ସାଙ୍ଗେ 1940 ଜୁନ୍ 14 ତାରିଖ ଦିନ ଜର୍ମାନୀ ବାହିନୀ ପ୍ୟାରିସ୍ ଅଧିକାର କରିଥିଲେ। କ'ଣ ହେଲା ଜର୍ମାନୀ ବାହିନୀ କ'ଣ କଲା ସିଧା କ'ଣ ଫ୍ରାନ୍ସ ରାଜଧାନୀ ଯିଏ ଥିଲା ସେଇ ସ୍ଥାନକୁ ଯାଇ ତାକୁ ମଧ୍ୟ ଅଧିକାର କରିଥିଲେ। ଯାହାଦ୍ୱାରା କ'ଣ ସେ ଯେତେବେଳେ ତାଙ୍କ ରାଜଧାନୀକୁ ଅଧିକାର କରିଥିଲେ ଫ୍ରାନ୍ସ ନିହାତି ଭାବେ କ'ଣ ଆସିବ ତଳକୁ ଖସି ଆସିବ। ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ତାଙ୍କ ସହିତ ସନ୍ଧି କରିବାକୁ ଲାଗିଲା। କାହା ସହିତ? ଜର୍ମାନୀ ସହିତ ସନ୍ଧି କରିବାକୁ ଲାଗିଲା। କ'ଣ ଯାହାଦ୍ୱାରା କ'ଣ ହେଲା ନା ଏଇ ସମୟ କ'ଣ ହେଲା ଜର୍ମାନୀର ଯେଉଁ ଫ୍ରାନ୍ସ ଉପରେ ଟିକେ ପ୍ରେସର ଟିକେ ଅଧିକା ପଡ଼ିଲା। ଫ୍ରାନ୍ସ କ'ଣ ଟିକେ ଧୀରେ ଧୀରେ ତଳକୁ ଖସି ଆସିବାକୁ ଲାଗିଲା। ଏ କ'ଣ ହେଲା ନା କିନ୍ତୁ ବ୍ରିଟେନରେ ଯିଏ ପ୍ରଧାନ ଥିଲା ୱିନଷ୍ଟନ୍ ଚର୍ଚ୍ଚିଲ୍,
এই দেখନ୍ତୁ এই ୱିନଷ୍ଟନ୍ ଚର୍ଚ୍ଚିଲଙ୍କ ଦ୍ୱିତୀୟ ବିଶ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ୱିନଷ୍ଟନ୍ ଚର୍ଚ୍ଚିଲ୍ ଯିଏ ଥିଲେ ସେମାନେ କ'ଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ସୈନ୍ୟବାହିନୀ ଜର୍ମାନ ସୈନ୍ୟବାହିନୀ ସହିତ ମୁକାବିଲା କରିବା ଲାଗିଲେ। ମାନେ ବ୍ରିଟେନ୍ ଯେଉଁ ୱିନଷ୍ଟନ୍ ଚର୍ଚ୍ଚିଲ୍ ଥିଲେ ସେମାନେ ହାର ମାନିବା ପାଇଁ ଚେଷ୍ଟା କରିଲେ ନାହିଁ। ସେମାନେ କ'ଣ ତାଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଥିଲେ। କ'ଣ ହେଲା ତାହା କ'ଣ ହେଲା ଜର୍ମାନୀ ସେହି ସମୟରେ ଯୁଦ୍ଧ କଲେ ମଧ୍ୟ ଯୁଗୋସ୍ଲୋଭାକିଆ ଆଉ କିଏ ଆଉ କେଉଁଟା ଗ୍ରୀସ୍ ଆଉ ଯୁଗୋସ୍ଲୋଭାକିଆକୁ ଜର୍ମାନୀ ଅଧିକାର କରିଦେଲା। ତାପରେ ପୂର୍ବରୁ ମୁଁ ଏବେ ପଏଣ୍ଟ ଆଉଟ୍ କରିଦେଇଛି। ଦେଖନ୍ତୁ 1939 ମସିହାରେ ଅଗଷ୍ଟ 23 ତାରିଖରେ କ'ଣ କଲେ ଆମର ଯିଏ ଥିଲେ ଆମର କିଏ ହିଟଲର ସେ ରୁଷ ସହିତ ପରସ୍ପର ଆକ୍ରମଣ କରିବେ ନାହିଁ। ସେଥିପାଇଁ କ'ଣ ହେଲା ଗୋଟେ ଚୁକ୍ତି ସ୍ୱାକ୍ଷର କରିଥିଲେ। କାରଣ ଆମେ ପରସ୍ପର ମଧ୍ୟ ଆକ୍ରମଣ କରିବା ନାହିଁ ଏବଂ ପୋଲାଣ୍ଡକୁ ମୁଁ କ'ଣ ଜର୍ମାନୀ ଯିଏ ଥିଲେ ହିଟଲର ଥିଲେ ସେ କ'ଣ କହିଲେ ମୁଁ ପୋଲାଣ୍ଡ ଉପରେ ଆକ୍ରମଣ କରିବି। ମୁଁ ଏବେ ଆକ୍ରମଣ ନ କରିବା କ'ଣ ଯେତେବେଳେ ଅନାକ୍ରମଣ ସାଇନ୍ଟା ଚୁକ୍ତି ସ୍ୱାକ୍ଷର କରିଛନ୍ତି ରୁଷିଆ କ'ଣ କଲା ଜର୍ମାନୀ ଉପରେ ଆକ୍ରମଣ କରିବ ନାହିଁ। ଯାହାର କ'ଣ କିଛି ଅଂଶ ପୋଲାଣ୍ଡର କିଛି ଅଂଶ ଜର୍ମାନୀ ବାଣ୍ଟି ନେବ ଆଉ କ'ଣ ରୁଷିଆ ବାଣ୍ଟି ନେବ। କିନ୍ତୁ ଇଏ କ'ଣ ରୁଷିଆ କ'ଣ ପ୍ରଥମ ଯୁଦ୍ଧରେ ଯୋଗ ଦେଉନଥିଲା। କିନ୍ତୁ 1941 ମସିହା ଜୁନ୍ 22 ତାରିଖରେ କ'ଣ କଲେ ହିଟଲର କ'ଣ କଲେ ସୋଭିଏତ୍ ଯେଉଁ ରୁଷିଆ ଥିଲା ବା ରୁଷିଆ ତା ଉପରେ ଆକ୍ରମଣ କରିଲେ। ଚୁକ୍ତି ହେଲା କ'ଣ ଅନାକ୍ରମଣ ମାନେ ଯୁଦ୍ଧ ହେବ ନାହିଁ, ପରସ୍ପର ଉପରେ ଯୁଦ୍ଧ କରିବେ ନାହିଁ ବା ଆକ୍ରମଣ କରିବେ ନାହିଁ। କିନ୍ତୁ କ'ଣ ହେଲା ନା 1941 ଜୁନ୍ 22 ତାରିଖରେ ଆମ ଜର୍ମାନୀ ଯେ ହିଟଲର ଥିଲେ ଜର୍ମାନର ରାଜା ହିଟଲର ଯେଉଁ ଥିଲେ ଏକଛତ୍ର ଶାସନ କରିଥିଲେ ସେ କ'ଣ କଲେ ରୁଷିଆ ଉପରେ ଆକ୍ରମଣ କରିଥିଲେ। ଯେତେବେଳେ ଚୁକ୍ତି କରିବା ସତ୍ତ୍ୱେ ଜର୍ମାନୀ ଯେତେବେଳେ ଆକ୍ରମଣ କରିଛି ରୁଷିଆ ବାଧ୍ୟ ହୋଇ କ'ଣ କଲା ନା ମିତ୍ର ଶକ୍ତି ଯିଏ ରହିଲେ ମାନେ କିଏ ଆମର ରହିଲେ କିଏ ଆମର ଆମେରିକା ହଉ ଫ୍ରାନ୍ସ ହଉ ଏମାନଙ୍କ ସପୋର୍ଟରେ କ'ଣ ହେଲା ଯୁଦ୍ଧରେ ଯୋଗ ଦେଲେ। ଇଂଲଣ୍ଡ ହଉ କିଏ ରୁଷିଆ ଦେଲା ଆଉ ସେ ଜର୍ମାନୀକୁ ସାଥ ଦେଲା ନାହିଁ। ସେହି ସମୟରେ କ'ଣ ହେଲା ଅନେକ ଆଉ ଗୋଟେ କାରଣ ହେଇଗଲା କ'ଣ ପ୍ରଶାନ୍ତ ମହାସାଗରରେ ଯେଉଁ ହାୱାଇ ଦ୍ୱୀପ ଅଛି କାରଣ ହାୱାଇ ଦ୍ୱୀପରେ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ବନ୍ଦର ଯେଉଁ ରହିଲା ପର୍ଲ ହାର୍ବର କାହାର ଏ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ଆମର ଦ୍ୱୀପପୁଞ୍ଜଟା ରହିଗଲା ହାୱାଇ ଦ୍ୱୀପପୁଞ୍ଜର ପର୍ଲ ହାର୍ବର ଯେଉଁ ସ୍ଥାନରେ ସେ କ'ଣ କଲେ ନା ଆମର ଜାପାନ କ'ଣ କଲା ଏଠି ଆକ୍ରମଣ କରିଦେବ। ପର୍ଲ ହାର୍ବର ଯେଉଁ ଅଞ୍ଚଳ ରହିଲା ସେଠି କ'ଣ କରିବ ନା ଜାପାନ ଆକ୍ରମଣ କରିଦେବ। ଜାପାନ ଯେତେବେଳେ ଆକ୍ରମଣ କରିଦେବ ଯୁକ୍ତରାଷ୍ଟ୍ର ଆମେରିକା କ'ଣ ସିଧାସଳଖ ଏବେ ଯୋଗ ଦେବ ବୋମା ବି ପକାଇବ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦର ଉପରେ ଜାପାନ ସିଏ ମଧ୍ୟ ଯୁଦ୍ଧରେ ଯୋଗ ଦେଇଦେବ। ଯାହାର କ'ଣ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବେ ଭୀଷଣ ଆକାର ଧରିଥିଲା। ପ୍ରଥମେ କ'ଣ କଲା ଜର୍ମାନୀ ଯୁଦ୍ଧ ବିଜୟ ହେଲା ବହୁତ ଜାଗାରେ କ'ଣ ପ୍ୟାରିସ୍ ଅଧିକାର କଲା ବହୁତ ଦେଶ ଆମ ଅଧିକାର କଲା ପୋଲାଣ୍ଡ ହଉ ନରୱେ ହଉ ଡେନମାର୍କ ହଉ ହଲାଣ୍ଡ ହଉ ଅଧିକାର କଲା। କିନ୍ତୁ ଏବେ କ'ଣ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଏଣ୍ଟ୍ରି କରିବା ଯୋଗ ଦେବ ରୁଷିଆ ମଧ୍ୟ ମିଶିଯିବ ଏବେ ଯୁଦ୍ଧଟା ପରିବର୍ତ୍ତନ ଧୀରେ ଧୀରେ ହେବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବହୁତ ଜଟିଳ ଆକାର ବା ଭୀଷଣ ଆକାର ନେଇଯିବ। ଯାହାର କ'ଣ ହେବ ନା ଯୁଦ୍ଧର ପରିସ୍ଥିତି ଧୀରେ ଧୀରେ ବଦଳିବାକୁ ଲାଗିବ। କ'ଣ ହେବ ନା ପରବର୍ତ୍ତୀ ସମୟ ଦେଖିବ 1942 ମସିହା ବେଳକୁ USA ସହ 26ଟି ଦେଶ ମିଶିଗଲେ। ମାନେ ମିତ୍ର ଶକ୍ତି ଯେଉଁ ହେଲେ 26ଟି ଦେଶ ହୋଇଗଲେ। ଏବେ ଜର୍ମାନୀ ଉପରେ କ'ଣ କଲେ ସିଧାସଳଖ ପ୍ରଭାବ ପକାଇଲେ। 26ଟି ଦେଶ ହୋଇକି ଜର୍ମାନୀ ଉପରେ ପ୍ରଭାବ ପକାଇ ଲାଗିଲେ। ତାପରେ ବି ଆମର ରୁଷିଆ ଯେତେବେଳେ ପଶିଗଲା ରୁଷିଆ କ'ଣ କଲା ରୁଷିଆ ଯେଉଁ ଷ୍ଟାଲିନଗ୍ରାଡ୍ ଯେଉଁ ଗୋଟେ ଅଞ୍ଚଳ ରହିଲା ସେଠି କ'ଣ ଜର୍ମାନୀ ସୈନ୍ୟକୁ ପ୍ରତିରୋଧ କରିଥିଲା ବହୁତ କ୍ଷତିଗ୍ରସ୍ତ ମଧ୍ୟ ହେଲା। ଯାହାଦ୍ୱାରା କ'ଣ ହେଲା ନା ଆମର ଜର୍ମାନୀ ଉପରେ ଅଧିକରୁ ଅଧିକ ପ୍ରେସର ପଡ଼ିବାକୁ ଲାଗିଲା। ତାପରେ ଏମାନେ ଏବେ ମିତ୍ର ଶକ୍ତି କଲେ ଆମର ଭାରତ ବର୍ଷ କହୁଛୁ ଆମର ଯେଉଁ USA ଯେଉଁ ରହିଲା ଆମ ଯୁକ୍ତରାଷ୍ଟ୍ର ଆମେରିକା 26 ଦେଶ ହେଇଗଲେ। ଜର୍ମାନୀ ଏବେ ମଧ୍ୟ କହିଲେ ଏକୁଟିଆ କହିଲେ ବି ଚଳେ ଅଳ୍ପ କେତେ ଦେଶ ଅଛି ସେମାନେ କ'ଣ ଜର୍ମାନୀ ଉପରେ ଅଧିକରୁ ଅଧିକ ପ୍ରେସର ପକାଏ। ସେହି ସମୟ କ'ଣ ହେଇଛି 1943 ମସିହା ସେପ୍ଟେମ୍ବର ମାସରେ ଇଟାଲୀ ଆତ୍ମସମର୍ପଣ କରିଦେଲା। ମାନେ ଯୁଦ୍ଧରୁ ଓହରିଗଲା କିଏ 1943 ସେପ୍ଟେମ୍ବର ମାସରେ କିଏ ଓହରିଗଲା ନା ଇଟାଲୀ ଯୁଦ୍ଧରୁ ଓହରିଗଲା। ତାପରେ କ'ଣ ହେଲା 1945 ମେ ମାସ 7 ତାରିଖରେ ଜର୍ମାନୀ ମଧ୍ୟ ଆତ୍ମସମର୍ପଣ କଲା। କ'ଣ ହେଲା 1943
ସେପ୍ଟେମ୍ବର ମାସରେ ଇଟାଲୀ ଆତ୍ମସମର୍ପଣ କରିଦେଲା। ସେଇ 1945 ମେ ମାସ ତାର 2 ବର୍ଷ ମେ 2 ବର୍ଷ ପରେ 7 ତାରିଖରେ ଜର୍ମାନୀ ମଧ୍ୟ ଆତ୍ମସମର୍ପଣ କରିଦେଲା। କାରଣ ଜର୍ମାନୀ ସେତେବେଳେ ଏକୁଟିଆ ହେଇଯାଇଥିଲା। ସେମାନଙ୍କ ଚାରିପଟରୁ ବ୍ରିଟେନ ହଉ କିମ୍ବା ୟୁଏସ୍ ହଉ କିମ୍ବା ଆମ କ'ଣ ଫ୍ରାନ୍ସ ସେମାନେ ଘେରିଗଲେ, ରୁଷିଆ ମଧ୍ୟ ଘେରିଗଲା। ଯାହାର କ'ଣ ସେ ବାଧ୍ୟ ହୋଇକି ଯୁଦ୍ଧର ଅବସର ନେଲା। ସେହି ସମୟ କ'ଣ ହେଲା, ଜାପାନ ଜମା ଅବସର ନେଉନଥିଲା। ଜାପାନ କେବେ ଆତ୍ମସମର୍ପଣ ଲାଗେ ନାହିଁ। ଯାହାଦ୍ୱାରା କ'ଣ ଆମେରିକା ବାଧ୍ୟ ହୋଇ ଜାପାନର 2ଟି ସହର ହିରୋସୀମା ଆଉ ନାଗାସାକିରେ ଅଗଷ୍ଟ 6 ତାରିଖ ଆଉ ଅଗଷ୍ଟ 9 ତାରିଖରେ 2ଟି ପରମାଣୁ ବୋମା ପକାଇଥିଲା। ସେଇ ଆମ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରଥମେ ପରମାଣୁ ବୋମାର ବ୍ୟବହାର କରାଯାଇଥିଲା। ଯାହାଦ୍ୱାରା ଯେତେବେଳେ ତାର ଜାପାନରେ କ'ଣ 2ଟି ସହର ଧ୍ୱଂସ ହୋଇଗଲା, ସେହି ସମୟ ଜାପାନ ମଧ୍ୟ 1945 ଅଗଷ୍ଟ 1 ତାରିଖରେ ଜାପାନ ମଧ୍ୟ ଯୁଦ୍ଧ ବିରତି ଘୋଷଣା କଲା ବା ଯୁଦ୍ଧରେ ପରାସ୍ତ ଲାଭ କଲା। ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଅପେକ୍ଷା ଦ୍ୱିତୀୟ ବିଶ୍ୱଯୁଦ୍ଧ ଅଧିକ କ୍ଷୟଗ୍ରସ୍ତ ହେଲା। ବହୁତ ସ୍କୁଲ ଗିର୍ଜା ବିଶ୍ୱବିଦ୍ୟାଳୟ ଏସବୁ ଧ୍ୱଂସ ହେବା ସହିତ ଅନେକ ଲୋକ ମୃତ୍ୟୁବରଣ କଲେ। ଯାହାଦ୍ୱାରା କ'ଣ ଆମର ବହୁତ ବା ପୃଥିବୀ ବର୍ଷରେ ବହୁତ କ୍ଷତି ହେବା ପାଇଁ ଲାଗିଲା। ଯାହାଦ୍ୱାରା କ'ଣ ବହୁତ କ୍ଷତି ହେବା ଲାଗିଲା। ଏହା ଥିଲା ମୋର ଆଜି ପଏଣ୍ଟ ଆଉଟ୍। ଦ୍ୱିତୀୟ ବିଷୟରେ ମୁଁ ଏତିକି ସଂଗ୍ରହ କରିପାରିଛି। ସାଙ୍ଗମାନେ, ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯାହାଦ୍ୱାରା ଆପଣଙ୍କୁ ଏଇଭଳି ଭାବେ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ। ସାଙ୍ଗମାନେ, ମୁଁ ଏଇ ଭିଡ଼ିଓ ଏହାକୁ କିଛି ନୋଟ୍ ବନେଇଦେବେ ମଧ୍ୟ ମୁଁ ଖାତାରୁ ନେଇକି କିମ୍ବା ନୋଟ୍ PDF ଆକାରରେ ରଖିଦେବେ ଲେଖିକି। ଯାହାଦ୍ୱାରା କ'ଣ ଆପଣ ଯେକୌଣସି କମ୍ପିଟେଟିଭ୍ ବିଶ୍ୱଯୁଦ୍ଧ ବିଷୟରେ ଯେକୌଣସି, ମୁଁ ଯେମିତି କହିଲି ଆମର ଏଇଥର ମୁଁ BED ଏକ୍ଜାମ୍ ଦେଇଥିଲି। ତାରୁ ଆସିଲା ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରଥମେ କିଏ ଓହରି ଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଏହା ମଧ୍ୟ ଆସିଥିଲା। ଆପଣ ମଧ୍ୟ ଏହିପରି ଭାବେ କିଛି କୋଶ୍ଚିନ୍ ନିହାତି ଭାବରେ ଆସିବ। ଆପଣ ମୋ ଭିଡ଼ିଓରୁ ସବୁବେଳେ ଦେଖୁଥାନ୍ତୁ ଏବଂ ନିଶ୍ଚୟ ଭାବେ ଆପଣ ଯଦି ଇନଫର୍ମେଟିଭ୍ ଲାଗିବ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।